Hello students, welcome back to BPS Nexus. ଆଜି ଆମେ ଷ୍ଟାର୍ଟ କରିବା ଇତିହାସର ପ୍ରଥମ ଚାପ୍ଟର, ଆଫ୍ରିକା ଓ ଏସିଆରେ ଉପନିବେଶବାଦ। ତା ପୂର୍ବରୁ ମୁଁ କହିବାକୁ ଚାହିଁବି ଯେ ବିପିଏସ୍ ନେକ୍ସସ୍ ଅଫିସିଆଲ ୱେବସାଇଟ୍ରେ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି ଆମର କ'ଣ ଚାପ୍ଟର ୱାଇଜ୍ ଟେଷ୍ଟ। ଯେତେବେଳେ ଚାପ୍ଟର ଗୁଡ଼ା ସରିବ, ସେତେବେଳେ ତୁମମାନେ କ'ଣ କରିବ ନା ଟେଷ୍ଟ ଦେଇପାରିବ। ତାପରେ ନିଜେ ବି ଜାଣିପାରିବ, ମାର୍କ ବି ଜାଣିପାରିବ। ଓକେ, ତାପରେ ଆମେ ଷ୍ଟାର୍ଟ କରିବା ଆଫ୍ରିକା ଓ ଏସିଆରେ ଉପନିବେଶବାଦ। କ'ଣ କ'ଣ ଟପିକ୍ ଗୁଡ଼ା ଆମେ କଭର କରିବା? ଆମେ ତାକୁ ଚାରିଟା ପାର୍ଟରେ ଭାଗ କରିଛେ। ଗୋଟେ ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ, ତାପରେ ପ୍ରଥମ ବିଶ୍ୱଯୁଦ୍ଧ କାରଣ ଓ ଫଳାଫଳ, ରୁଷ ବିପ୍ଳବ କାରଣ ଓ ଫଳାଫଳ, ଦେନ୍ ଶାନ୍ତି ପାଇଁ ପ୍ରାରମ୍ଭିକ ଉଦ୍ୟମ, ଜାତିସଂଘ। ଚାରିଟା ପାର୍ଟ କରିଛେ। ଫାର୍ଷ୍ଟ ପାର୍ଟଟା ହେଉଛି ଏସିଆ ଓ ଆଫ୍ରିକାରେ ଉପନିବେଶବାଦ। ସେଇଟା ଆଜି ଆମର ଏଇଟା ପଢ଼ା ହେବ। ତା ପୂର୍ବରୁ ଆମେ ଜାଣିବା ଯେ ଉପନିବେଶବାଦର ଅର୍ଥ କ'ଣ ନା, ଉପନିବେଶବାଦର ଅର୍ଥ ହେଲା ଅନ୍ୟ ଦେଶରେ ବସତି ସ୍ଥାପନ କରିବା। କାହିଁ, କେମିତି ନା, ଯେତେବେଳେ କୌଣସି ଶକ୍ତିଶାଳୀ ରାଷ୍ଟ୍ର ନିଜ ମାତୃଭୂମିର ଲାଭ ପାଇଁ ଅନ୍ୟ ଅଞ୍ଚଳରେ ବସତି ସ୍ଥାପନ କରି ସେଠାକାର ଶାସନ ଓ ଅର୍ଥନୀତିକୁ ନିୟନ୍ତ୍ରଣ କରେ, ତାହାକୁ ଆମେ କହିବା ଉପନିବେଶବାଦ। ଏହା ମୁଖ୍ୟତଃ 16ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା। ନା, ଏଇ ଉପନିବେଶବାଦ କାହିଁକି ହେଲା, କ'ଣ ପାଇଁକି ହେଲା ନା, ତାର ସବୁ ରିଜନ୍ ଗୁଡ଼ିକ ଅଛି। ଫାଷ୍ଟ ଅଛି କ'ଣ ନା ଭୌଗୋଳିକ ଆବିଷ୍କାର, ଲାଭଜନକ ବ୍ୟବସାୟ, ଶିଳ୍ପ ବିପ୍ଳବ, ପରିବହନ ଓ ଯୋଗାଯୋଗ, ଦୁର୍ବଳ ଶାସନ, ଧର୍ମ ଓ ସଂସ୍କୃତିର ପ୍ରସାର, ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି। ଏଇ ସବୁ ରିଜନ୍ ଗୁଡ଼ିକ ଦିଆଗଲା ତାକୁ। ଭୌଗୋଳିକ ଆବିଷ୍କାର, କ'ଣ ପାଇଁ ଭୌଗୋଳିକ ଆବିଷ୍କାର ମାନେ ରିଲେଟେଡ୍ କ'ଣ ରହୁଛି ଉପନିବେଶବାଦ ନା, ଯେତେବେଳେ ଆମେ ଦେଖିବା ନା ପଞ୍ଚମ ଷୋଡ଼ଶ ଶତାବ୍ଦୀରେ ନା, ଫାଷ୍ଟରୁ ଆମେ ଜାଣିଛେ ନା ଯେ ଉପନିବେଶବାଦ ଆମର 16 ଶତାବ୍ଦୀରେ ଆସିଲା ନା, ସେତେବେଳେ କ'ଣ ହେଲା, ଏଇ ଆବିଷ୍କାର ହେବା ଫଳରେ, ଭୌଗୋଳିକ ଆବିଷ୍କାର ଫଳରେ ନା ଭିନ୍ନ ଭିନ୍ନ ସ୍ଥାନରେ ଅନେକ ନୂତନ ଅଞ୍ଚଳ ସନ୍ଧାନ ମିଳିଲା। ତାପରେ ଏଇ ଭୌଗୋଳିକ ଅନୁସନ୍ଧାନକାରୀ ମାନେ କ'ଣ ହେଲେ ନା, ନୂତନ ଭାବେ ଆବିଷ୍କୃତ ଅଞ୍ଚଳରେ ବ୍ୟବସାୟିକ ଓ ରାଜନୈତିକ ଲାଭ ପାଇଁ ସେମାନେ ନିଜର ଅନୁକୂଳ ପରିସ୍ଥିତି ଥିବା କଥା ସେମାନଙ୍କ ବିବରଣୀରୁ ଜଣାଯାଏ। ଇଏ ଗୋଟେ ପଏଣ୍ଟ ରହିଲା। ଆଉ ଗୋଟେ ରହୁଛି କ'ଣ, ଲାଭଜନକ ବ୍ୟବସାୟ। ନା, ଲାଭଜନକ ବ୍ୟବସାୟ କ'ଣ ନା, ଏସିଆ ମହାଦେଶ ଅନ୍ତର୍ଗତ କ'ଣ ନା ଭାରତ ଓ ଅନ୍ୟାନ୍ୟ କେତୋଟି ଦେଶରେ ଅନେକ ଲାଭଦାୟକ ସାମଗ୍ରୀ ଉପଲବ୍ଧ ଥିଲା। ଉଦାହରଣ କ'ଣ ନା ମସଲା, ଚାହା, କାର୍ପସ ବସ୍ତ୍ର, ରେଶମ, ସୁନା, ମୁକ୍ତା, ପ୍ରାକୃତିକ ଔଷଧ, ଚୀନାମାଟିରେ ପାତ୍ର, ଏସବୁ ଥିଲା କ'ଣ ନା ନୀତି ଆବଶ୍ୟକ, ଯୋଉଟା କି ଲାଭଜନକ ଜିନିଷ। ସେଠୁ ସେମାନେ କ'ଣ କରୁଥିଲେ ନା ଏଠାକୁ ଆସିକିନି ଏସବୁ, ସେମିତି ଆଫ୍ରିକା ମହାଦେଶରେ ସୁନା, ହୀରା, ତମ୍ବା, ମୂଲ୍ୟବାନ କାଠ, ହାତୀ ଦାନ୍ତ, ରବର, ୟୁରାନିୟମ ପ୍ରଭୃତି ଦ୍ରବ୍ୟ କ'ଣ କରୁଥିଲେ ନା ୟୁରୋପୀୟ ବ୍ୟବସାୟୀଙ୍କୁ ଯଥେଷ୍ଟ ଲାଭବାନ କଲା। ସେମାନେ କ'ଣ କଲେ ନା ଏଠୁ ଆସିକିନି ଏସିଆ ଆଫ୍ରିକା ଲାଭଜନକ ବ୍ୟବସାୟ ଦ୍ୱାରା ଆକର୍ଷିତ ହୋଇ ସେଠାରେ ଉପନିବେଶ ସ୍ଥାପନ କଲେ। ଇଏ ଗୋଟେ ରିଜିନ୍। ତାପରେ କ'ଣ ଅଛି ନା ଶିଳ୍ପ ବିପ୍ଳବ। ଶିଳ୍ପ ବିପ୍ଳବ କ'ଣ ହେଲା ନା, ଶିଳ୍ପ ବିପ୍ଳବରେ ସେମାନେ କ'ଣ କଲେ ନା ପ୍ରଥମ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ଭାଗରୁ ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ସେମାନେ କ'ଣ ଅନେକ ନୂତନ ଯନ୍ତ୍ରର ଉଦ୍ଭାବନ କଲେ। ନା, ସେଇ ଯନ୍ତ୍ର ଉଦ୍ଭାବନ ଫଳରେ କ'ଣ ହେଲା, କଳକାରଖାନା, ଅଳ୍ପ ଶ୍ରମ କଳକାରଖାନା ସ୍ଥାପିତ ହେଲା। ସେଠାରେ କମ୍ ପଇସାରେ ସେମାନେ କ'ଣ କଲେ ନା ଶ୍ରମ ସମୟ ବିନିଯୋଗ କରିକି ଲୋକମାନଙ୍କୁ ସେଠାରେ ରଖିଲେ। ତାପରେ କ'ଣ କଲେ ନା, ଏଇ ଯୋଉ ଉତ୍ପାଦନ ବୃଦ୍ଧି ଯୋଗୁଁ ମନୁଷ୍ୟ ଜୀବନଯାପନରେ ପରିବର୍ତ୍ତନ ଘଟିଲା। ଏହାକୁ ଆମେ କହିବା କ'ଣ ନା ଶିଳ୍ପ ବିପ୍ଳବ। ତମର ବି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ ଯେ ଶିଳ୍ପ ବିପ୍ଳବ କାହାକୁ କହିବା। ତାହେଲେ ନିଜ ଦେଶରେ ଚାହିଦା ଠାରୁ ସେମାନେ କ'ଣ କଲେ ନା ଉତ୍ପାଦିତ ଦ୍ରବ୍ୟର ପରିମାଣ ଅଧିକ ହେବାରୁ ଓ ସ୍ୱଳ୍ପ ମଜୁରୀ ଯୋଗୁଁ ଅଧିକାଂଶ ଲୋକଙ୍କ କ୍ରୟ କରିବା କ୍ଷମତା ଦୁର୍ବଳ ଥିବାରୁ ଅଧିକ ଉତ୍ପାଦିତ ଦ୍ରବ୍ୟର ବିକ୍ରୟ ପାଇଁ ଦେଶ ବାହାରେ ସେମାନେ କ'ଣ କଲେ ନା ବଜାର ଆବଶ୍ୟକତା ପଡ଼ିଲା। ସେଠାରେ ମଧ୍ୟ କ'ଣ କଲେ ନା ଶିଳ୍ପ ବିପ୍ଳବ ସେ ସମୟରେ ଏସିଆ ଆଫ୍ରିକାରେ ନଥିଲା। ତେଣୁ ଉତ୍ପାଦିତ ଦ୍ରବ୍ୟର ପରିମାଣ କୌଣସି ପରିବର୍ତ୍ତନ ହୋଇନଥିଲା। ସେମାନେ ସେଠି କ'ଣ କଲେ ନା ଗୋଟେ ଜାଗାରେ ରହିବାକୁ ଚାହିଁଲେ। ତାହେଲେ ପରିବହନ ଯୋଗାଯୋଗରେ ମଧ୍ୟ ସେଇଭଳି ଭାବରେ ଦେଖାହେଲା। କେମିତି ନା, ବାଷ୍ପୀୟ ଜାହାଜର ଉଦ୍ଭାବନ ଦ୍ୱାରା ୟୁରୋପୀୟ ମାନେ ଦେଶମାନଙ୍କରୁ ଜଳପଥରେ ଏସୀୟ ଆଫ୍ରିକୀୟ ଅଞ୍ଚଳକୁ ଜିନିଷପତ୍ର ନବା ଆଣିବା କରିବା ପାଇଁ ସେମାନଙ୍କୁ ସୁବିଧା ହେଲା। ସେଠି ବି ସେମାନେ ଏଇ ରିଜିନ୍ ଗୋଟେ। ତାପରେ ଯୋଉ ଦୁର୍ବଳ ଶାସନ କ'ଣ ନା, ଏସିଆ ଆଫ୍ରିକା ମହା ଅନ୍ତର୍ଭୁକ୍ତ ଯୋଉ ଦେଶ ଗୁଡ଼ିକ ରହିଲା, ଶାସନ କ'ଣ ଥିଲା ନା ଅତ୍ୟନ୍ତ ଦୁର୍ବଳ ଥିଲା। ଅନେକ ଜାତୀୟ ରାଷ୍ଟ୍ର ସୃଷ୍ଟି ହେଲା। ତେଣୁ ନୂତନ ଶାସନ ପଦ୍ଧତିର କୌଣସି ପ୍ରଭାବ ଏ ଦୁଇ ମହାଦେଶରେ ଲୋକମାନଙ୍କ ଉପରେ, ଦେଶମାନଙ୍କ ଉପରେ ପଡ଼ିନଥିଲା। ତେଣୁ ସେମାନେ କ'ଣ କଲେ ନା ବହୁ ସଂଖ୍ୟାରେ ଏସିଆ ଆଫ୍ରିକା ଲୋକମାନେ ସ୍ୱଳ୍ପ ପାରିଶ୍ରମିକ ମିଳିଲେ ସୁଦ୍ଧା ୟୁରୋପୀୟ ସୈନ୍ୟବାହିନୀ ଯୋଗ ଦେଲେ ବା ବିଦେଶରେ ଅବସ୍ଥାପିତ କଳକାରଖାନାରେ କାମ କରିବାକୁ ପଡ଼ିଲା। ଏଇ ଦୁଇ ମଧ୍ୟ ସୈନ୍ୟବାହିନୀ ଲୋକମାନେ ଦୁର୍ବଳ ହୋଇଗଲେ, ଦୁର୍ବଳ ଶାସନ ଦେଖାଗଲା। ସେମିତି ଧର୍ମ ଓ ସଂସ୍କୃତିର ପ୍ରସାର ଓ ଅନ୍ୟାନ୍ୟ ଅନୁକୂଳ ପରିସ୍ଥିତି ମଧ୍ୟ ଦେଖାଗଲା। ଏସବୁ କ'ଣ ରିଜିନ୍ ଦେଲା ଉପନିବେଶବାଦର କାରଣ। ଆଜି ଆମେ ଏବେ ଆମେ ଦେଖିବା କ'ଣ ନା ଏସିଆ ମହାଦେଶ, ଏସିଆର ଉପନିବେଶ ସ୍ଥାପନ। ନା ଆମେ ମାନେ ଏଠି ଦେଖିବା କ'ଣ ନା ଏସିଆର ଉପନିବେଶ ସ୍ଥାପନ କେମିତି ହେଲା। ନା ଫାଷ୍ଟ ଦେଖିବା ଆମେ ଭାରତ, ଭାରତର ଉପନିବେଶ। ନା ପର୍ତ୍ତୁଗାଲର ବିଶିଷ୍ଟ ନାବିକ ଆପଣ ଜାଣିଥିବ ଯେ ଭାସ୍କୋଡା ଗାମା 1458, 1498, ସରି, 1498ରେ ସେ କ'ଣ କଲେ ନା ଭାରତକୁ ଜଳପଥ ଆବିଷ୍କାର ହେବା ଫଳରେ ସେମାନେ କ'ଣ କଲେ, ଫାଷ୍ଟ ମନେ ରଖିଥିବ, ଫାଷ୍ଟ ଆସିଥିଲା କିଏ? ପର୍ତ୍ତୁଗିଜ। ପର୍ତ୍ତୁଗାଲ ମାନେ ଆସିକିନି ଭାରତ ସହିତ ବାଣିଜ୍ୟ କାରବାର ଆରମ୍ଭ କଲେ, ତାପରେ ଉପନିବେଶ ସ୍ଥାପନ କଲେ। କେବେ? ଭାସ୍କୋଡା ଗାମା 1498। ସେ 1497 ମସିହାରେ ପର୍ତ୍ତୁଗାଲର ରାଜଧାନୀ ଲିସବନ ଠାରୁ ଚାରୋଟି ଜାହାଜ ସହିତ ସେମାନେ ଭାସ୍କୋଡା ଗାମା ଜଳପଥ ଆବିଷ୍କାର କଲେ। ତାପରେ କ'ଣ କଲେ? ତାପରେ ଆଫ୍ରିକାର ପଶ୍ଚିମ ଉପକୂଳ ପାର୍ଶ୍ୱରେ ଯାଇ ଉତ୍ତମାସା ଅନ୍ତରୀପରେ ପହଞ୍ଚିଲେ। ତ ସେଠାରୁ ଉତ୍ତର ଦିଗରେ ଗତି କରି ଜଣେ ଆରବ ନାବିକଙ୍କ ସହାୟତାରେ ଭାରତ ମହାସାଗରରେ ଯାତ୍ରା କଲେ। ତାରେ 1498 ମେ 20 ତାରିଖରେ ଭାରତରେ ମାଲବାର ଉପକୂଳସ୍ଥ କାଲିକଟ ବନ୍ଦରଠାରେ ପହଞ୍ଚିଲେ। ଏହିପରି ଭାବରେ ସେଠାରେ କ'ଣ କଲେ ନା ଉପନିବେଶ ସ୍ଥାପନ କଲେ। ଏଇ ଉପନିବେଶ ସ୍ଥାପନ କରିବା ପରେ ଫାଷ୍ଟ ମନେ ରଖିଥିବେ ପର୍ତ୍ତୁଗିଜ, ତାପରେ ଡଚ୍, ଡେନମାର୍କ, ଫରାସୀ, ଇଂରେଜ ପ୍ରଭୃତି ୟୁରୋପ ରାଷ୍ଟ୍ରଗଣ କ'ଣ କଲେ ନା ଭାରତରେ ଉପନିବେଶ ସ୍ଥାପନ ଆରମ୍ଭ କରିଦେଲେ। ଇଂରେଜ ମାନେ କ'ଣ କଲେ ନା ତାପରେ ହଉଛି ଚୀନ। ଏଥିରେ ଜାଣିଲେ ଭାରତରେ ଇଂରେଜ ମାନେ କେମିତି ସ୍ଥାପନ ନିଜର ଉପନିବେଶ ସ୍ଥାପନ କଲେ। ତାପରେ ଚୀନ କ'ଣ କଲା ନା ଇଂରେଜ ମାନେ ଚୀନରୁ ଚା ଓ ରେଶମ କ୍ରୟ କରି ୟୁରୋପରେ ବିକ୍ରୟ କରୁଥିଲେ, କିନ୍ତୁ ଚୀନରେ ଇଂଲଣ୍ଡ ଉତ୍ପାଦିତ ଦ୍ରବ୍ୟ ବିକ୍ରୟ ହୋଇପାରୁନଥିଲା। ତେଣୁ ସେଟା ଚୀନ କ'ଣ କଲା ନା ଏକ ଅଫିମ ବୋଝେଇ ଜାହାଜକୁ ଜବତ କରି ସମସ୍ତ ଅଫିମକୁ ନଷ୍ଟ କରିଦେଲା। ଫଳରେ ସେ 1839ରେ ଚୀନ ଆଉ ଇଂଲଣ୍ଡ ବିରୋଧରେ ଯୁଦ୍ଧ ହେଲା। ଆଉ ତାକୁ ଏଇ ଯୋଉ ଯୁଦ୍ଧ ହେଲା, ଏଇ ଯୁଦ୍ଧକୁ କ'ଣ କୁହାଗଲା? ଅଫିମ ଯୁଦ୍ଧ। ତାପରେ କୋରିଆ ଉପରେ ନଜର ପକେଇଲା। କ'ଣ ପାଇଁ ନା କୋରିଆ ଉପରେ ଜାପାନ ପ୍ରଭାବ ବିସ୍ତାର କରିବାକୁ ଉଦ୍ୟମ କରିବା ଫଳରେ ଜାପାନ ଆଉ ଚୀନ ମଧ୍ୟରେ ଯୁଦ୍ଧ ହେଲା। ତେଣୁ ଫଳରେ ଚୀନ ପରାସ୍ତ ହେଲା, କୋରିଆକୁ ସ୍ୱାଧୀନତା ପ୍ରଦାନ କଲା। ତାହେଲେ ଜାପାନକୁ ଫର୍ମୋଜା ଓ ଅନ୍ୟାନ୍ୟ ଦ୍ୱୀପ ସମର୍ପଣ କରିବା ସହ 150 ଲକ୍ଷ ଡଲାର କ୍ଷତିପୂରଣ ଦେବାକୁ ମଧ୍ୟ ବାଧ୍ୟ ହେଲା। ଏଇଠି ମନେ ରଖିଥିବେ ଯେ କେମିତି ମାନେ ସର୍ଟରେ ଲେଖା ହେଇଯାଇଛି, ଲେଖିଦେଇଛୁ ଯେ କେମିତି କୋଉ କୋଉ ପଏଣ୍ଟ ଗୁଡାକୁ ଆମେ ମନେ ରଖିଲେ ଏଇ ଚାପ୍ଟରଟାକୁ କଭର କରିବା। ଫାଷ୍ଟ ମନେ ରଖିବେ ଭାରତରେ ଇଂରେଜ ମାନେ କିପରି ଉପନିବେଶ ସ୍ଥାପନ କଲେ। ଫାଷ୍ଟ ପର୍ତ୍ତୁଗିଜ ଆସିଲେ, ତାପରେ ଡଚ୍ ଆସିଲେ, ସ୍ପେନ ଆସିଲେ, ତାପରେ ଇଂରେଜ ମାନେ ଆସିଲେ। ଚୀନରେ କେମିତି ଉପନିବେଶ ସ୍ଥାପନ କରାଗଲା। ତାପରେ ଶ୍ରୀଲଙ୍କା ପ୍ରଥମେ, ତାପରେ ହଲାଣ୍ଡର ନିୟନ୍ତ୍ରଣ ବିସ୍ତାର କେମିତି ନା ଶ୍ରୀଲଙ୍କା ପ୍ରଥମେ ପର୍ତ୍ତୁଗାଲ, ପରବର୍ତ୍ତୀ କାଳରେ ହଲାଣ୍ଡ ଏବଂ ଇଂଲଣ୍ଡ ଦ୍ୱାରା ଅଧିକୃତ ହେଲା। ତାପରେ ସିଙ୍ଗାପୁର ସମେତ ମାଳୟକୁ ଡଚ୍ ମାନେ ଇଂରେଜକୁ ଦେବା ଦ୍ୱାରା ଦୁଇ ପ୍ରାଚୀର ସମସ୍ତ ବ୍ୟବସାୟ ଇଂଲଣ୍ଡର ନିୟନ୍ତ୍ରଣରେ ରହିଲା। ତେଣୁ 1875ରେ ମସିହା ପରେ ହଲାଣ୍ଡ ମଲୁକା ଦ୍ୱୀପପୁଞ୍ଜ ଉପରେ ନିମନ୍ତ୍ରଣ କଣ କଲା? ନିୟନ୍ତ୍ରଣ ବିସ୍ତାର କଲା 1875। ତାର ଇଣ୍ଡୋ ଚୀନରେ ଫ୍ରାନ୍ସର ସଫଳତା ଦେଖିବା ଯେ ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଆଉ ଭିଏତନାମ ଅଞ୍ଚଳ ମୋଟାମୋଟି ଭାବେ ଇଣ୍ଡୋ ଚୀନ ଭାବରେ ପରିଚିତ। ମନେ ରଖିଥିବ ଦକ୍ଷିଣ ପୂର୍ବ ଏସିଆର ଲାଓସ, କାମ୍ବୋଡିଆ ଆଉ ଭିଏତନାମ। ତାର ଫ୍ରାନ୍ସ ଇଣ୍ଡୋ ଚୀନରେ ନିଜର ବ୍ୟବସାୟ ପ୍ରସାର ଉଦ୍ୟମ ଫଳରେ ସଫଳ ହେଲା ଆଉ ଇଣ୍ଡୋ ଚୀନର ସର୍ବସଭା ହେଇଗଲା। ଏଇଭଳି ଭାବରେ ସେଠାରେ କଣ କଲା? ନିଜର ଅତିତ୍ୱ, ନିଜର ପ୍ରଭୁତ୍ୱ, ନିଜର କଣ କଲା? ଫରାସୀ ଅଧିକାର କଲା। ଆଉ ଏଇ ଅଞ୍ଚଳ ଗୁଡ଼ିକୁ ଏକାଠି କରାଯାଇ ଜଣେ ଫରାସୀ ଗଭର୍ଣ୍ଣର ସେତେବେଳେ ଥିଲେ ଜେନେରାଲଙ୍କ ତତ୍ତ୍ୱାବଧାନରେ ମଧ୍ୟ ରଖାଗଲା। ତାପରେ ମିଆଁମାର, କ୍ୟୁବା ଆଉ ଫିଲିପାଇନ୍ସ ସ୍ପେନୀୟ ଶାସନ ବିରୋଧରେ ବିଦ୍ରୋହ କଲେ ଆଉ ଯୁକ୍ତରାଷ୍ଟ୍ର ଆମେରିକା ସ୍ପେନ ବିରୋଧରେ ମଧ୍ୟ ଯୁଦ୍ଧ କରି ତାକୁ ପରାସ୍ତ କଲା ଆଉ କ୍ୟୁବା ଫିଲିପାଇନ୍ସକୁ ନିଜ ଅଧୀନକୁ ଆଣିଲେ। ତାପରେ ଇରାନ ଆଉ ତିବ୍ଦତ, ଇରାନ ଆଉ ତିବ୍ଦତ ଅଧିକାର କେମିତି କରାଗଲା ନା ଏସିଆ, ଆଫ୍ରିକା, ଇରାନ, ଆଫଗାନିସ୍ତାନ, ତିବ୍ଦତ ଉପରେ ନିୟନ୍ତ୍ରଣ ଅଧିକାର ପାଇଁ ଇଂଲଣ୍ଡ ଆଉ ରୁଷିଆ ପରସ୍ପର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ତାପରେ 1907ରେ 1907 ମସିହାରେ ଏକ ରାଜିନାମା ଅନୁଯାୟୀ ଦକ୍ଷିଣ ଇରାନ ଇଂଲଣ୍ଡର, ଉତ୍ତର ଇରାନ ରୁଷିଆର କର୍ତ୍ତୃତ୍ୱାଧୀନ ହେଲେ ହେଲା ହେଲା। ତାହେଲେ 1907 ମସିହାରେ ରାଜିନାମା ଅନୁସାରେ ଉଭୟ ଦେଶ ତିବ୍ଦତରେ ହସ୍ତକ୍ଷେପ କରିବେ ନାହିଁ ବୋଲି ରାଜି ହେଲେ ଆଉ ରୁଷିଆ ଆଫଗାନିସ୍ତାନ ପ୍ରଭାବ କ୍ଷେତ୍ର ବହିର୍ଭୂତ ବୋଲି ରାଜି ହେଲା ଏବଂ ଆଫଗାନିସ୍ତାନ ଶାସନ ଇଂଲଣ୍ଡ ପ୍ରତି ଅନୁଗତ ରହିବା ପର୍ଯ୍ୟନ୍ତ ଇଂଲଣ୍ଡ ଆଫଗାନିସ୍ତାନ ଅଧିକାର କରିବ ନାହିଁ ବୋଲି ଏଇ ରାଜି କରାଗଲା, ରାଜି ହେଲା। ତାପରେ ଆମେ ଏଇଠି ଦେଖିବା ଯେ ତୁର୍କୀ ଆଉ ତୁର୍କୀ ସାମ୍ରାଜ୍ୟରେ ଥିବା ଏସିଆ ଅଧିକାରଭୁକ୍ତ ଅଞ୍ଚଳ ସମୂହରେ କ୍ରମେ ଜର୍ମାନୀ ପ୍ରଭାବ ବିସ୍ତାର କରୁଥିଲା। ଆଉ ଏହି ଅଞ୍ଚଳରେ କନଷ୍ଟାଣ୍ଟିନୋପଲକୁ ବାଗଦାଦ ଆଉ ଫରାସିଆନ ଗଲ୍ଫ ପର୍ଯ୍ୟନ୍ତ ଏକ ରେଳପଥ ନିର୍ମାଣ କରିବାକୁ ଜର୍ମାନୀର ଗୋଟିଏ କମ୍ପାନୀ କଣ କଲା? ଅନୁମତି ପାଇଲା। ସେ ଧୀରେ ଧୀରେ କଣ କଲେ ନା ଏଇଟାକୁ ଯେପରି କଣ କଲେ? ଉପନିବେଶ ସ୍ଥାପନ କଲେ। ତାପରେ ଜାପାନର ସଫଳତା ମଧ୍ୟ ହେଲା କୋରିଆକୁ ନେଇକି। 1894 ମସିହାରେ ଜାପାନ ଚୀନ ମଧ୍ୟରେ ଯୁଦ୍ଧ ହେଲା। ତାପରେ ଚୀନ ଜାପାନର ପ୍ରଭାବ ବୃଦ୍ଧି ହେଲା। 1902 ମସିହାରେ ସେମିତି ଇଂଲଣ୍ଡ ସହିତ ଚୁକ୍ତି ସ୍ୱାକ୍ଷର କଲା ଆଉ ଜାପାନ ଯେକୌଣସି ୟୁରୋପୀୟ ବୃହତ ରାଷ୍ଟ୍ର ର ସମକକ୍ଷ ବୋଲି ଜଣାଇଲେ। ତାପରେ ଆମେ ଦେଖିବା କଣ ନା ଆଫ୍ରିକାର ଉପନିବେଶ ସ୍ଥାପନ। ଏଇ ଆଫ୍ରିକାର ଉପନିବେଶ ସ୍ଥାପନରେ ଫାଷ୍ଟ ଆମେ ଜାଣିବା କଣ ନା ବେଲଜିଆନ କଙ୍ଗୋର ସୃଷ୍ଟି। ନା ବେଲଜିୟମର ରାଜା ଦ୍ୱିତୀୟ ଲିଓପୋଲ୍ଡଙ୍କ ଆର୍ଥିକ ସହାୟତାରେ 1878 ମସିହାରେ ଆନ୍ତର୍ଜାତିକ କଙ୍ଗୋ ସଂଘ ଗଠନ କରାଯାଇଥିଲା। ଆଉ ଏଇ ସଂଘ, ଆନ୍ତର୍ଜାତିକ କଙ୍ଗୋ, ଏଇ ସଂଘ ଦ୍ୱାରା ଆଫ୍ରିକାର ମୁଖ୍ୟମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର ହେଲା। ଆଉ 1885 ମସିହାରେ କଙ୍ଗୋ ସ୍ୱାଧୀନତା ଲାଭ କଲା। କଙ୍ଗୋ ଆଦିବାସୀ ନୃଶଂସ ଭାବେ ଶୋଷଣ କରାଯାଉଥିବାରୁ 1908 ମସିହାରେ ରାଜା ଲିଓପଙ୍କ ମଧ୍ୟ ହୋଇ କଙ୍ଗୋ ସ୍ୱାଧୀନ ରାଷ୍ଟ୍ରକୁ ବେଲଜିୟମ ସରକାରକୁ ହସ୍ତାନ୍ତର କଲେ। ତାପରେ ଦେଖିବା ଆମେ କଣ? ନାଇଜେରିଆ। ନାଇଜେରିଆରେ ଇଂଲଣ୍ଡର ଆଧିପତ୍ୟ କିପରି ବିସ୍ତାର କରାଗଲା ନା ସେ ସମୟରେ ଇଂଲଣ୍ଡ ସେଠାରୁ ଆଦିବାସୀଙ୍କ ଆମେରିକା ରପ୍ତାନୀ କରୁଥିଲା। କ୍ରମେ ଇଂରେଜ କମ୍ପାନୀ ଫ୍ରାନ୍ସ ଓ ଏକ କମ୍ପାନୀକୁ ପ୍ରତିଦ୍ୱନ୍ଦିତାରୁ ହଟାଇ ନାଇଜେରିଆ ଶାସିତ କରାଗଲା। ତାହେଲେ ନାଇଜେରିଆ ସେତେବେଳେ କଣ କଲା ନା ଇଂଲଣ୍ଡ ପଶ୍ଚିମ ଆଫ୍ରିକାରେ ଗାମ୍ବିଆ, ଅଶାନ୍ତି, ସ୍ୱର୍ଣ୍ଣ ଉପକୂଳ ଓ ସିଏରା ଲିଓନ ଅଞ୍ଚଳକୁ ମଧ୍ୟ ଅଧିକାର କଲା। ତାପରେ ପଶ୍ଚିମ ଆଫ୍ରିକା ସେମିତି ଫ୍ରାନ୍ସ ଅଧିକ ଫ୍ରାନ୍ସ ସାମ୍ରାଜ୍ୟ ବିସ୍ତାର କଲା ପଶ୍ଚିମ ଆଫ୍ରିକାରେ। ଦକ୍ଷିଣ ଆଫ୍ରିକାରେ ମଧ୍ୟ ଇଂଲଣ୍ଡ ବି ଅଧିକାର କଲା। ତାପରେ ଦେଖିବା ଏଇ ଯୋଉ ଏସିଆ ଆଉ ଆଫ୍ରିକାରେ ଉପନିବେଶ ଅଧିକାର କରାଗଲା, ତାର ପରିଣାମ କଣ ଗଲା ନା ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଉପନିବେଶବାଦ ମାନେ କଣ କଲେ ନା ନିଜେ ନିଆଯାଇଥିବା କେତେକ ପଦକ୍ଷେପ ପ୍ରକାରାନ୍ତରେ ଉପନିବେଶବାଦୀକୁ ସାହାଯ୍ୟ କରିଥିଲା। ଆଉ ଯାହାଫଳରେ ଭାରତରେ ପାଶ୍ଚାତ୍ୟ ଶିକ୍ଷା ପ୍ରଚଳନ, ରେଳପଥ ନିର୍ମାଣ, ଡାକତାର ବ୍ୟବସ୍ଥାର ଆରମ୍ଭ ହେଲା। ଆମର ଉପନିବେଶବାଦରେ କେତେଟା ପରିମାଣରେ କେତେଟା ସୁପରିଣାମ ଅଛି ଆଉ କୁପରିଣାମ ବି ଅଛି। ସୁପରିଣାମରେ କଣ ହେଲା ନା ରେଳପଥ ଆବିଷ୍କାର ନିର୍ମାଣ କରାଗଲା, ଡାକତାର ବ୍ୟବସ୍ଥାର ଆରମ୍ଭ କରାଗଲା, ପାଶ୍ଚାତ୍ୟ ଶିକ୍ଷା ମଧ୍ୟ ପ୍ରଚଳନ କରାଗଲା। ଦ୍ୱିତୀୟତଃ କଣ ନା ଉପନିବେଶବାଦ ଗୁଡ଼ିକ ଅନ୍ୟ ଦେଶ ସହିତ ବାଣିଜ୍ୟିକ ସମ୍ପର୍କ ସାମ୍ରାଜ୍ୟବାଦୀଙ୍କ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଉଦ୍ଦିଷ୍ଟ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ଉପନିବେଶବାଦ ଗୁଡ଼ିକ ସ୍ୱାଧୀନ ହେବା ପରେ ମଧ୍ୟ ଏମାନଙ୍କର ଅର୍ଥନୀତିର ପ୍ରଗତିରେ ସାହାଯ୍ୟ କରିଥିଲା। ଦ୍ୱିତୀୟତଃ ଉପନିବେଶବାଦ ଗୁଡ଼ିକ ନିଜ ମାତୃଦେଶ ତଥା ଅନ୍ୟ ଦେଶର ସମ୍ପର୍କରେ ଆସି ନୂତନ ସଭ୍ୟତା ଓ ସଂସ୍କୃତି ଦ୍ୱାରା ପ୍ରଭାବିତ ହେଲା ଏବଂ ନିଜ ଦେଶରେ ସାମାଜିକ ସାଂସ୍କୃତିକ ଉନ୍ନତି ଆଣି ପାରିଲେ। ଇଏ ହେଲା ସୁପରିଣାମ। କୁପରିଣାମ କଣ ହେଲା ନା ସାମ୍ରାଜ୍ୟବାଦ ଉପନିବେଶବାଦ ଫଳରେ ଉପନିବେଶବାଦ ଗୁଡ଼ିକ ତଥା ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ଦ୍ୱାରା ପରୋକ୍ଷ ଭାବରେ କଣ ହେଲା ନା ଅନ୍ୟ ଦେଶ ଗୁଡ଼ିକ ଅର୍ଥନୀତି ଉପରେ ପ୍ରତିକୂଳ ପ୍ରଭାବ ପକାଇଲା। କାହିଁକି ନା ସେମାନେ କଣ କଲେ ନା ନିଜ ନିଜ ଦେଶ ଭିତରେ ମାଡ଼ଗୋଳ ହେଲେ, ଫାଇଟିଂ ହେଲେ। ଯେ ଉପନିବେଶବାଦ ଗୁଡ଼ିକ ପ୍ରାକୃତିକ ସମ୍ପଦ ସାମ୍ରାଜ୍ୟବାଦୀ ରାଷ୍ଟ୍ରଙ୍କ ନିୟନ୍ତ୍ରଣ ହେଲା ଆଉ ସେମାନେ ନିଜର ଲାଭ ପାଇଁ ସେଗୁଡ଼ିକ ଉପଯୋଗ କଲେ। ତୃତୀୟତଃ କଣ ନା ଉପନିବେଶବାଦ ଗୁଡ଼ିକରେ ସାମ୍ରାଜ୍ୟବାଦୀ ଦେଶମାନଙ୍କର ଶିଳ୍ପ ପାଇଁ ହେଉଥିବା ଆବଶ୍ୟକତାକୁ ମେଣ୍ଟାଇବା ଉଦ୍ଦେଶ୍ୟରେ କୃଷି ପ୍ରଣାଳୀରେ ପରିବର୍ତ୍ତନ ହେଲା। ଚତୁର୍ଥତଃ ଉପନିବେଶବାଦ ଗୁଡ଼ିକ ଅତ୍ୟଧିକ କର ଖଞ୍ଜଣା ଆଦାୟ କରି ସାମ୍ରାଜ୍ୟବାଦୀ ରାଷ୍ଟ୍ରମାନେ ଶୋଷଣ କଲେ ଆଉ ଉତ୍ତମ ଜମି ଗୁଡ଼ିକୁ ସେମାନେ ନିଜ ଅଧୀନକୁ ନେଇଗଲେ। ପଞ୍ଚମତଃ ଉପନିବେଶବାଦ ତଥା ସାମ୍ରାଜ୍ୟବାଦ ଦ୍ୱାରା ବର୍ଣ୍ଣଗତ ବିଦ୍ବେଷ ଓ ଅହଙ୍କାର ସୃଷ୍ଟି ହେଲା। ଏଇ ହେଲା କଣ କୁପରିଣାମ ସୁପରିଣାମ। ଆଜି ଆମେ ପ୍ରଥମ ପାର୍ଟଟା ଯୋଉଟା ପଢିଲେ ଏସିଆ ଆଫ୍ରିକାର ଉପନିବେଶବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ। ଏତିକିରେ ରହୁଛି। ନେକ୍ସଟ ପାର୍ଟଟା ଆମେ ଦେଖିବା। ଧନ୍ୟବାଦ।